ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଭେଣ୍ଡି ଆମ୍ବୁଲ ଝୋଳ ବନେଇବା। ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ଭେଣ୍ଡିକି ଧୋଇକି ପୋଛିଦେଲି। ପୋଛିଦେବା, ତାପରେ ତାକୁ ଦୁଇ ଗର ଗର କରି କାଟିଦେବା। ଦେଖନ୍ତୁ, ଭେଣ୍ଡି ଗୁଡ଼ା କାଟିକି ଏମିତି ତାକୁ ସାଇଜ୍ ସାଇଜ୍ କରି ଭେଣ୍ଡି କାଟିଦେମି। ବୁଢ଼ା ଭେଣ୍ଡି କି ପୋକ ଜୋକ ବାହାରିବ, ତାକୁ ଦେଖିକି କାଟିଦେବା। ଦେଖନ୍ତୁ, ବଢ଼ିଆ ସେ ଭେଣ୍ଡି କାଟି ହେଇସାରିଲା ପରେ ତାକୁ ମସଲା ରେଡ଼ି କରିବା। ଦେଖନ୍ତୁ, ଏମିତି କାଟି ସାରିଲା ପରେ ଦେଖନ୍ତୁ, ମସଲା ମୁଁ 2 ଚାମଚ ସୋରିଷ, ଜିରା ଆଉ ରସୁଣ, ଲଙ୍କା ଏତିକି ବଟା ହେବ, ପିଆଜ ବଟା ହେବନି ଏଥିରେ। ଦେଖନ୍ତୁ, ହେଇସାରିଲା ପରେ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ମୁଁ ଭେଣ୍ଡିକି ଭାଜିଦେମି ବାଦାମୀ କଲର୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଭେଣ୍ଡି ମୋର ପ୍ରାୟ ଭାଜି ହେଇସାରିଲା ପରେ ତେଲ ଟିକେ ପକାଇ ଦେଇକି ସେଇ ତେଲରେ ଆଳୁକୁ ପକାଇଦେମି। ଦେଖନ୍ତୁ, ଯେହେତୁ ସୋରିଷ ମସଲାଟା, ତାକୁ ଉପରୁ ପାଣି ଦେଇକି ତା ଖଦଡ଼ୁଆ ବାହାର କରିଦେମି। ଉପରୁ ଉପରୁ ପକାଇମି, ଖଦଡ଼ା ଫୋପାଡ଼ି ଦେବି। ଦେଖନ୍ତୁ, ହେଇସାରିଲା ପରେ ତାକୁ ଟିକିଏ ସ୍ୱାଦ ଅନୁସାରେ ହଳଦୀ, ଲୁଣ ପକାଇଦେବି। ପକାଇ ଦେଇକି ଘୋଡ଼େଇ ଦେମି। ଘୋଡ଼େଇ ସାରିଲା ପରେ ଫୁଟି ଆଇଲା ବେଳକୁ ଦେଖନ୍ତୁ, ଭେଣ୍ଡି ପକାଇଦେମି। ଝୋଳଟା ପ୍ରାୟ ଟିକେ କମିଗଲା ବେଳକୁ ଭେଣ୍ଡି ପକାଇଦେମି। ଭେଣ୍ଡିଟା ଟିକେ ଫୁଟି ଆଇଲା ବେଳକୁ ଦେଖନ୍ତୁ, ଆମ୍ବୁଲ ପକାଇଦେମି। ଏଇଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆପଣ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ କରିକି ଦିଅନ୍ତୁ। ଏମିତି ମୋ ପ୍ରୋସେସ୍ରେ ବଢ଼ିଆ ଲାଗିବ ଭେଣ୍ଡି ତରକାରୀ।